ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଭାରତବର୍ଷରେ ମଧ୍ୟ ଦେଖାଦେଇଛି। 6 ଜଣ କରୋନା ପେସେଣ୍ଟଙ୍କ ମଧ୍ୟରେ ମଧ୍ୟ ସେ ନୂଆ ଷ୍ଟ୍ରେନ୍ ଦେଖାଦେଇଛି। ତେବେ ଏ ନେଇ ଅଧିକ ଆଲୋଚନା କରିବା ଆର୍ଏମ୍ଏଲ୍ର ପିଏମ୍ଆର୍ ସେକ୍ସନର ରେସିଡେଣ୍ଟ ଡକ୍ଟର ସିନିୟର ରେସିଡେଣ୍ଟ ଡକ୍ଟର ଆମ ସହିତ ଅଛନ୍ତି ନିର୍ମଳ ମହାପାତ୍ର। ସିଧାସଳଖ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। କ'ଣ କହିବେ ନୂଆ ଷ୍ଟ୍ରେନ୍କୁ ନେଇକି ବର୍ତ୍ତମାନ କେଉଁଠି ନା କେଉଁଠି ଲୋକମାନେ ବହୁତ ଆଶା ଆଶଙ୍କାରେ ଅଛନ୍ତି, କାହିଁକିନା ଯେତେବେଳେ ଭାରତବର୍ଷରେ ପ୍ରଥମ କରୋନା ପେସେଣ୍ଟ ଦେଖାଯାଇଥିଲା ମଧ୍ୟ ସେତେବେଳେ ମଧ୍ୟ ଜଣରୁ ହିଁ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଏତେ ମାତ୍ରାରେ ବ୍ୟାପିଲା, ବର୍ତ୍ତମାନ ଲକ୍ଷାଧିକ ପେସେଣ୍ଟ ଭାରତବର୍ଷ ଦେଖାଦେଲେ, ତ ସେମିତି କିଛି ସିଚୁଏସନ୍ ଆଗକୁ କ୍ରିଏଟ୍ ନ ହେବା ପାଇଁ ମଧ୍ୟ ଆମର ଅନେକ ଗୁଡ଼ିଏ ଷ୍ଟେପ୍ ନିଆଯାଇଛି, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ଭୟଭୀତରେ ରହୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ୍ ରହିବ? ଦେଖନ୍ତୁ, ମ୍ୟୁଟେସନ୍, ଯେଉଁଟା ମ୍ୟୁଟେଟେଡ୍ ଷ୍ଟ୍ରେନ୍ ଆପଣ କହୁଛନ୍ତି ନା, ମ୍ୟୁଟେସନ୍ ହେଉଛି ମାନେ ଆର୍ଏନ୍ଏ ଭାଇରସ୍, ଏଇଟା ରୁଲ୍, ଏଇଟା ଏକ୍ସେପ୍ସନ୍ ନୁହେଁ। ମାନେ ଏଇଟା ଯଦି ଆପଣ ଇନଫ୍ଲୁଏଞ୍ଜା ଭାଇରସେସ୍ ଦେଖିବେ, ଫ୍ଲୁ ଭାଇରସେସ୍ ଯେଉଁଟା ମାନେ ଆମ ଏକ୍ସପିରିଏନ୍ସ ଆଗରୁ ଫ୍ଲୁ ଭାଇରସେସ୍ ସାଙ୍ଗରେ ଅଛି ନା, ତ ଫ୍ଲୁ ଭାଇରସେସ୍ ପ୍ରତି ସିଜନ୍ ଚେଞ୍ଜ ହୁଅନ୍ତି, ପ୍ରତି ସିଜନ୍ ମ୍ୟୁଟେସନ୍, ଯେକୌଣସି ବି ରୋଗ ଆସିଛି ପୂର୍ବରୁ ତା ଦେଖାଯାଇଛି ଭେରିଏସନ୍ ମଧ୍ୟ ଚେଞ୍ଜ ହୁଏ ଅନେକ। ହଁ, ମାନେ ଜେନେରାଲି ଯେଉଁଟା ଆର୍ଏନ୍ଏ ଭାଇରସ୍ ଯେଉଁଟା ହେଉଛି ମାନେ ଏଇ କୋଭିଡ଼ ଭାଇରସ୍, ସେଇ ଗ୍ରୁପ୍ ଅଫ୍ ଭାଇରସ୍ ସେମାନେ ମାନେ ସେମାନେ ମ୍ୟୁଟେସନ୍ କରନ୍ତି ହିଁ କରନ୍ତି, ହେଲା। ହଁ, ବଟ୍ ଏଇ ମ୍ୟୁଟେସନ୍ଟା କେତେ ସିଗ୍ନିଫିକାଣ୍ଟ କି ମାନେ ୟା ପାଇଁ ହେଉଛି ବି ମାନେ ସିଭିୟର ବିମାରୀ ହେଉଛି କି ବେଶୀ ତା'ର ମାନେ ବେଶୀ କଣ୍ଟେଜିୟସ୍, ସେ ବେଶୀ ଜଲ୍ଦି ବ୍ୟାପିପାରେ, ତ ତା ଉପରେ ବେଶୀ ରିସର୍ଚ୍ଚ ଦରକାର। ଅନେକ ଆମେ ମାନେ ସେମ୍ ପ୍ରିକସନ୍ସ ସବୁ ସେମ୍ ନେବା, ଆଣ୍ଡ ଅଥରିଟିଜ୍ ଯେଉଁ ସବୁ ମାନେ ଇଏ ବାହାର କରିବେ, ଅଥରିଟିଜ୍ ଯେଉଁ ସବୁ ବାହାର କରିବେ ଗାଇଡ଼ଲାଇନ୍ସ, ତାଙ୍କୁ ଫଲୋ କରିବା ଆଉ ୱେଟ୍ କରିବା, ରିସର୍ଚ୍ଚ ପାଇଁ ୱେଟ୍ କରିବା। ନିଶ୍ଚିତ ଭାବେ କଥା ମଧ୍ୟ ଏହା ଆସୁଛି ଯେ କରୋନା ଭାଇରସ୍ ଯେତିକି ଲୋକଙ୍କୁ ପ୍ରଭାବିତ କରୁଥିଲା, ନୂଆ ଷ୍ଟ୍ରେନ୍ ତା'ର 70% ଅଧିକ ଆଫେକ୍ଟେଡ୍ କରୁଛି, ଇଏ ମଧ୍ୟ ଗୋଟେ ରିସର୍ଚ୍ଚ କଥା ଆସୁଛି। ଦ୍ୱିତୀୟ କଥା ହେଉଛି, ଅନେକ ଜାଗାରେ ଦେଖାଯାଉଛି ମଧ୍ୟ ଏଭଳି ନ୍ୟୁଜ୍ ଆସୁଛି ଯେ ଫଙ୍ଗଲ୍ ଇନଫେକ୍ସନ୍ ହେଉଛି, କାହାର ବୋନ୍ ଉପରେ ଡ୍ୟାମେଜ୍ କରୁଛି, ତ ଏଭଳି ମେସେଜ୍କୁ ଆପଣ କ'ଣ କିଭଳି? ଦେଖନ୍ତୁ, ଏଇଟା ମାନେ ଓନ୍ଲି ଶ୍ୱାସ ରୋଗ ନୁହେଁ, ମଲ୍ଟି ସିଷ୍ଟମ୍ ଏଫେକ୍ଟ ତ କରେ। ମାନେ ଆମେ ଇନିସିଆଲି ଶ୍ୱାସ ରୋଗ ଭାବୁଥିଲୁ, ଏବେ ହେଉଛି ବହୁତ ଲୋକ କହୁଛନ୍ତି ଏଇଟା ମାନେ ବହୁତ ରିସର୍ଚ୍ଚ କହୁଛି ଏଇଟା ଦିସ୍ ଇଜ୍ କାର୍ଡ଼ିଓଭାସ୍କୁଲାର୍ ଡିଜିଜ୍। ତ ନୂଆ ନୂଆ ରିସର୍ଚ୍ଚ ତ ମାନେ ଯେତେ ଯେତେ ଟାଇମ୍ ମାନେ ଆମେ ଏଇ ଭାଇରସ୍ ସାଙ୍ଗରେ ରହିବା, ତ ରିସର୍ଚ୍ଚ ତ ନୂଆ ନୂଆ ଆସୁଥିବ, ତ ନୂଆ ନୂଆ ଭାଇରସ୍ର କିଛି ମାନେ ନୂଆ ଭାଇରସ୍ କିଛି ମାନେ ଅଲଗା, ଇଟ୍ସ ନଟ୍ ଏ ଡିଫରେଣ୍ଟ ଅର୍ଗାନିଜମ୍, ଏଇଟା କରୋନା ଭାଇରସ୍ ବାସ୍ ଟିକେ କିଛି ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣ କହୁଛନ୍ତି କି ତା'ର ହେଉଛି ଇନଫେକ୍ଟିଭିଟି ବଢ଼େଇ ଦେଇଛି। ଆଉ ଗୋଟେ କଥା କହୁଛନ୍ତି ଯେଉଁଟାକି ପଜିଟିଭ, ସବୁଠୁ ବଡ଼ ପଜିଟିଭ କଥା ହେଉଛି, ସାଇଣ୍ଟିଷ୍ଟମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁ ଭ୍ୟାକ୍ସିନ୍ଟା ଆମର ତିଆରି ହେଉଛି ତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ନୂଆ ଷ୍ଟ୍ରେନ୍ ଆସିଲେ ମଧ୍ୟ ସେଇଟାକୁ ନେଇକି ସେମାନେ ରିସର୍ଚ୍ଚ କରିବେ ଏବଂ ବହୁତ ଶୀଘ୍ର ମଧ୍ୟ ସକ୍ସେସ୍ ପାଇବେ ବୋଲି ସେମାନେ ଆଶା ବ୍ୟକ୍ତ କରୁଛନ୍ତି। ତା'ପରେ ଆପଣଙ୍କର କ'ଣ? ଦେଖନ୍ତୁ, କିଛି ବର୍ଷ ପୂର୍ବେ ମୁଁ ମାନେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ୍ ନେଇଥିଲି, ହେଲା, ତା'ପରେ କିଛି ବର୍ଷ ଯାଏଁ ମୋତେ ଥଣ୍ଡା ମାନେ କମନ୍ କୋଲ୍ଡ ବି ହେଉନଥାଏ, ହେଲା। ସେମ୍ ସ୍ୱାଇନ୍ ଫ୍ଲୁ ପାଇଁ ମୁଁ ଭ୍ୟାକ୍ସିନ୍ ନେଇଛି କିନ୍ତୁ କମନ୍ କୋଲ୍ଡ ହେଉନାହିଁ। ତ ସେ ଯେ ମାନେ କିଛି ଗ୍ରୁପ୍ ଅଫ୍ ଗୋଟେ ଭ୍ୟାକ୍ସିନ୍ ନା ଗ୍ରୁପ୍ ସେମ୍ ଟାଇପ୍ ଅଫ୍ ଭାଇରସ୍ ଉପରେ ବି ଆକ୍ଟ କରିପାରେ, ମାନେ 100% ସେମ୍ ନ କରିଲେ ବି ମାନେ ସେ ଗୋଟେ ଗ୍ରୁପ୍ ଅଫ୍ ଇନଫେକ୍ସନ୍ସକୁ ସେ କଣ୍ଟ୍ରୋଲ୍ କରିପାରେ। ତ ସେମ୍ ଏଇ କରୋନା ଭାଇରସ୍ ସାଙ୍ଗରେ ବି ମ୍ୟୁଟେଟେଡ୍ ଷ୍ଟ୍ରେନ୍ ସାଙ୍ଗରେ ବି ସେଇଟା ଏକ୍ସପେକ୍ଟ କରୁଛନ୍ତି, ମାନେ ଯେ ସାଇଣ୍ଟିଷ୍ଟମାନେ ସେଇଟା ହିଁ ଏକ୍ସପେକ୍ଟ କରୁଛନ୍ତି କି ଏତେ ଚେଞ୍ଜ ହେଇନି କି ଆମେ ମାନେ ଭ୍ୟାକ୍ସିନ୍ କାମ କରିବନି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ହେଉଛନ୍ତି, ଲୋକ କେଉଁଠି ନା କେଉଁଠି ସେତେ ଆକ୍ୟୁରେଟ୍ ନଲେଜ୍ରେ ସେମାନଙ୍କ ପାଖରେ ସୋସିଆଲ୍ ମିଡ଼ିଆ ଅଛି, ଗୁଗୁଲ୍ରେ ସେମାନେ ସର୍ଚ୍ଚ କରିପାରୁଛନ୍ତି, ତ ସେଇ କଥାକୁ ନେଇକି ହୁଏତ ଲୋକମାନଙ୍କ ମଧ୍ୟରେ ଅଧିକ ଉତ୍ସୁକତା ବୃଦ୍ଧି ହେଉଛି ବା ସେମାନେ ଭୟଭୀତ ହେଇଯାଉଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ୍ ରହିବ? ଦେଖନ୍ତୁ, ଜାଣିବା କିଛି ଖରାପ ଜିନିଷ ନୁହେଁ, ଇମ୍ପ୍ରୁଭ ରହିବା ଉଚିତ। ହଁ, ମାନେ ନିଜ ଆଖପାଖ ଦେଖିକି ମାନେ ହଁ, ୟୁ କ୍ୟାନ୍ ଆପଣ ମାନେ ଅଫିସିଆଲ ସୋର୍ସେସ୍ ଦେଖନ୍ତୁ, ହ୍ୱାଟ୍ସଆପ୍, ଟ୍ୱିଟର୍ ମେସେଜେସ୍ରେ ମାନେ ହଁ, ଯଦି ଅଫିସିଆଲ ଗାଇଡ଼ଲାଇନ୍ସ, ଅଫିସିଆଲ ନର୍ସର ରିପୋର୍ଟ ସବୁ ଦେଖିକି ନିଜ ବେଶୀ ସତର୍କତା ରହିବାର ଆବଶ୍ୟକତା ରହୁଛି କି ନା, ଯେଉଁ ସତର୍କତା ଆମେ ନେଉଥିଲେ ସେତିକି ଯଦି ଆମେ ଠିକ୍ସେ ମେଣ୍ଟେନ୍ କରିବା ସଫିସିଏଣ୍ଟ? ଦେଖନ୍ତୁ, ବେଶୀ ସତର୍କତା କମ୍ ସତର୍କତା କି ନାହିଁ, ଏକ ତ ଇଜ୍ 100%, ଆପଣ ସତର୍କତା କମ୍ କରିଲେ ମାନେ ସେଇଟା ହେଉଛି
ହଁ ନିଜ ପ୍ରୋବ୍ଲେମ୍, ସତର୍କତା ରହିଲାନି ତାମାନେ ତ ଯେଉଁ ବର୍ତ୍ତୁଛନ୍ତି ସେତିକି ମାନେ ଚଳିବ, ଠିକ୍ ଅଛି। ଆଉ ହଁ ମୋ ଏବେ ମୋ ଅନୁସାରେ ଯେ ଲକଡାଉନ କର୍ଫ୍ୟୁ ମଧ୍ୟ ନାହିଁ, ମୋ ଓପିନିଅନ ହିସାବରେ ମାନେ ବଢ଼େଇବା ଦରକାର, ହଁ କନସିୟସନେସ୍ ବଢ଼େଇବା ଦରକାର, ବଟ୍ ଲକଡାଉନ ଇଜ୍ ନଟ୍ ଦ ଆନ୍ସର। ମାନେ ଲକଡାଉନ ଲାଇଫ ଆଣ୍ଡ ଲାଇଭଲିହୁଡ଼ ଉପରେ ଗୋଟେ ମାନେ ଟ୍ରେଡ୍ ହେଇଯାଉଛି ନା। ଯଦି ଲକଡାଉନ ଆପଣ ଦେଖନ୍ତୁ, ଏତେ ଲମ୍ବା ଲକଡାଉନ ରହିଲା, ବହୁତ ଲୋକ ନିଜର ମାନେ ଜୀବିକା ହରାଇଲେ, ତ ଦେର୍ ଇଜ୍ ଏ ଟ୍ରେଡ୍ ବିଟୱିନ୍ ଲାଇଫ ଆଣ୍ଡ ଲାଇଭଲିହୁଡ଼। ଆମେ ମାନେ ବଞ୍ଚିବା ତ, କିନ୍ତୁ ବଞ୍ଚିବା ପାଇଁ ଖାଇବା ବି ତ ଦରକାର, ତ ଲାଇଫ ଆଣ୍ଡ ଲାଇଭଲିହୁଡ଼। ତ ଆଇ ଡୋଣ୍ଟ ସପୋର୍ଟ ଲକଡାଉନ୍ସ, ବଟ୍ ହଁ ଇଣ୍ଡିଭିଜୁଆଲ ଲେଭେଲରେ ଆମକୁ ହେଉଛି ସତର୍କ ରହିବାକୁ। ଥ୍ୟାଙ୍କ ୟୁ। ଆପଣ ଶୁଣୁଥିଲେ ଡକ୍ଟର ନିର୍ମଳ ମହାପାତ୍ର, ଯିଏକି ସ୍ପଷ୍ଟ ଭାବେ କହିଲେ ଯେ ଯେତିକି ଆମେ ସତର୍କତା ନେଉଛୁ ସେତିକି ଯଦି ଆମେ ସଠିକ୍ ରୂପେ ଅନୁପାଳନ କରିବୁ ତେବେ ନିଶ୍ଚିତ ଭାବେ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ରାଜ୍ୟ ଖାସ କରି ଦିଲ୍ଲୀ ସରକାର ମଧ୍ୟ ପୂର୍ବରୁ କିଛି ଦିନ ପୂର୍ବରୁ ପ୍ଲାନିଂ କରିଥିଲେ ଲକଡାଉନ ପାଇଁ, ଯେହେତୁ ଜୀବନ ଜୀବିକାର କଥା ଆସୁଛି, ତେଣୁ ଲକଡାଉନ କୌଣସି ଜାଗାରେ ନ ହୋଇକି ଯଦି ଅଧିକ ସତର୍କତା ଅବଲମ୍ବନ କରାଯାଏ ବା ପ୍ରିକସନ୍ ମେଜର ଯେଉଁ ପୂର୍ବରୁ ଫିକ୍ସ କରାଯାଇଛି ତାକୁ ଯଦି ସଠିକ୍ ରୂପେ ରୂପାୟନ କରାଯାଏ ତେବେ ନିଶ୍ଚିତ ଭାବେ ଆକୁ ଆମେ ହରାଇ ପାରିବୁ। ଏବଂ ଇ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ଆକୁ ନେଇକି ମଧ୍ୟ ଭୟଭୀତ ନ ହେବା ପାଇଁ ସେ ମେସେଜ୍ ଦେଇଛନ୍ତି, ଯେତିକି ଆମେ ସତର୍କତା ନେଉଛୁ ସେତିକି ଯଦି ଆମେ ଠିକ୍ ଭାବରେ ଅନୁପାଳନ କରିବୁ ତେଣୁ ଇଏ ନିଶ୍ଚିତ ଭାବେ କୌଣସି କ୍ଷତି ଘଟାଇ ପାରିବ ନାହିଁ। ଏବଂ ସବୁଠୁ ବଡ଼ ପଜିଟିଭ୍ କଥା ହେଉଛି, ଯେଉଁ ଭ୍ୟାକ୍ସିନ୍ଟି ଆସୁଛି ବା ଯେଉଁ ଅନେକ କଣ୍ଟ୍ରି ବର୍ତ୍ତମାନ ଭ୍ୟାକ୍ସିନ୍କୁ ସକ୍ସେସଫୁଲି ଲଞ୍ଚ କରିବା ପାଇଁ ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ମତବ୍ୟକ୍ତ କରୁଛନ୍ତି ଯେ ନୂଆ ଷ୍ଟ୍ରେନ୍ ଯେଉଁ ଆସୁଛି ତାକୁ ମଧ୍ୟ ସେମାନେ ପ୍ରତିହତ କରିପାରିବେ, ହୁଏତ କିଛି ଟାଇମ୍ ଲାଗିପାରେ। ତେଣୁ ଏସବୁ ଭିତରେ ନୂଆ ଷ୍ଟ୍ରେନ୍ କିଭଳି ଭାବେ ଆଗକୁ ଭାରତବର୍ଷରେ ବୃଦ୍ଧି ହେଉଛି କି ନାହିଁ, ଲୋକମାନଙ୍କୁ ଗୋଟିଏ ବଡ଼ ଅନୁରୋଧ ରହିବ ଚ୍ୟାନେଲ୍ ମାଧ୍ୟମରେ, ମୁଁ ମଧ୍ୟ ରିକ୍ୱେଷ୍ଟ କରିବି କୌଣସି ଭୟଭୀତ ନ ହୋଇକି ଜୀବନ ଜୀବିକାର କଥା ରହୁଛି, ଅଧିକ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜଙ୍କ ସହିତ ଗଗନ ଅର୍ଗସ ନ୍ୟୁଜ୍।